ଜାଣିଛୁ ଗୋଟେ କଥା ଆମେ ଯୋଉ ଏଇକା ଆଇଲୁ ବା ଏଇ ତ ଜଷ୍ଟ ଆଇଲୁ ଆମେ ଆଇଲା ବେଳେ ଗାଡି ଚଲଉଥିଲୁ ମୁଁ ବଇଛି ମତେ ଗୋଟେ ଇଟା ଆଇଲା କଣ କହିଲୁ ଇଟା ଏଡ ବଡ ପାହାଡ ଆଇଲା ହଉଛି ଇଟା ଏଡ ବଡ ପାହାଡ ଗୋଟେ ଆଇଲା କେମିତି ଆଇଲା ଜାଣିଛୁ ଗାଡି ପୁଣି ଆମର 150 ସ୍ପିଡ ରେ ଥିଲା। କଣ କହିଲୁ 150 ସ୍ପିଡ 300 ସ୍ପିଡ ରେ ଥିଲା। ହଁ ଗାଡି 300 ସ୍ପିଡ ରେ ଥିଲା ପାହାଡ ପୁରା ମୁଣ୍ଡ ପୁରା ଗୋଲ ଇଏ ଗାଡି ଚଲଉଥିଲା ଇଏ ପୁରା ସେଇଠି କଟେଇକି ଆଇଲା ହଁ ଖାଲି କଟେଇଲି ଲିନ୍ ମାଇଲି ଲିନ୍ ହଁ ସେ ପରେ ଚାଖେଣ୍ଡ ଥିଲା ଡ୍ରିଫ୍ଟ ମାରିକି ଲିନ୍ ମାରି ନେଇକି ଯେତେ ଯାହା ହେଲେ ଡ୍ରାଇଭର ନା ମୋ ସାଙ୍ଗ ଆଇ ଆମ୍ ପ୍ରାଉଡ ଅଫ ୟୁ ମାଇ ଫ୍ରେଣ୍ଡ। ଦେଖୁଛୁ ତ ଘରଟା ତୁ କଣ ଗାଡି ଚଲେଇବୁ?